ଖାଲି ଚଢୁଥିବ ଉତୁରୁଥିବ କାଇଁ ଚି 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 ନାଇଁ ଯା ବାହାରେ ଯ ବାପା ନେଇକି ଯା ଦେଖି ଦଉଛି ପରା ମୁଁ କେଟି କେଟିକି ଗେଟ୍ ଟିକେ ଦେଇଦିଅ ରିଛୁମା ବାପରେ ପ୍ୟାଣ୍ଟ କେନ୍ତା ହେଇଗଲା ଖାଲି ଚଳବା ଉତୁରିବା ଖାଲି ଯାହା ରାସ୍ତାରେ ସିଧା ସିଧା ଚାଲୁ ଯା ବାପା ସିଧା କି ନିଆ ହେଲେ ଚଢାଣିଆ ଜାଗା ସିଡି ବ୍ରେକ୍ ନାଇଁ ବିଟ୍ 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 ବ୍ରେକ୍ ଲଗା ବାଏ ବାଏ ଯା ବୁଲି ଯା